ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବଳ ଫ୍ୟାମିଲିକୁ ସ୍ୱାଗତ। ମୁଁ ଆଜି ଖରାବେଳର ରୋଷେଇ କରିବା ପାଇଁ ଯାଉଛି ଗରମ ଭାତ ସହିତ ସୋୟାବିନ୍ ଆଳୁ ତରକାରୀ। ମୁଁ ପ୍ରଥମେ ପାଣି ବସେଇଦେଲି ଭାତ କରିବା ପାଇଁ। ସେଥିରୁ ଟିକେ ଉଷୁମ ପାଣି ବାହାର କରିକି ଭେଜେଇ ଦେଲି ସୋୟାବିନ୍କୁ। ପାଣି ପୁରା ଭଲସେ ତାତିଲା ପରେ ମୁଁ ଚାଉଳ ଧୋଇକି ପକାଇଦେଲି ଗରମ ଭାତ ହେବା ପାଇଁ। କିଛି ଆଳୁ, ସୋୟାବିନ୍, ଦୁଇଟା ଟମାଟୋ, ଦୁଇଟା ପିଆଜ, ଶୁଖିଲା ଲଙ୍କା, ଅଦା, ରସୁଣ। ମୁଁ ପ୍ରଥମେ ଆଳୁଟାକୁ ଛୋଟ ଛୋଟ କରି କାଟିନେଲି। ଏପଟେ ଭାତ ଫୁଟିଲାଣି, ଦେଖନ୍ତୁ, ବଢ଼ିଆ ସେ ଭାତ ଫୁଟୁଛି ପୁରା। ସେଇ ସମୟ ଭିତରେ ମୁଁ ମସଲାକୁ ଧୋଇ ଧାଇକି ଭଲସେ ପୁରା ବାଟିଦେଲି। ଦେଖନ୍ତୁ, ତରକାରୀ ପାଇଁ ମସଲା ରେଡ଼ି ହେଇଗଲା। ସୋୟାବିନ୍ ଯେଉଁ ଗରମ ପାଣିରେ ଭିଜେଇଥିଲି, କିଛି ଥଣ୍ଡା ପାଣି ସେଥିରେ ମିଶାଇକି ଚକୁଡ଼ିକି, ଚିପୁଡ଼ିକି ପୁରା ଛାଙ୍କିଦେଲି। କେତେ ଜୋରସେ ବର୍ଷା ଉଠେଇକି ଆସିଥିଲା, ଦେଖନ୍ତୁ ଟିକେ, କେତେ ଜୋରସେ ପୁରା ବର୍ଷା। ସାରଙ୍କର କାମ ହେଉଛି, ପାଲ ଭିତରେ ମିସ୍ତ୍ରୀ ଅଛନ୍ତି, କାମ କରୁଛନ୍ତି। କଡ଼େଇ ବସେଇକି ପାଣି ବସେଇଦେଲି। ସେଥିରେ ଲୁଣ ଟିକେ, ହଳଦୀ ଟିକେ ପକାଇଦେଲି। ପାଣି ଟିକେ ଉଷୁମ ହେଲା ପରେ ମୁଁ ସେଥିରେ ଆଳୁ ଛାଡ଼ିଦେଲି ଘୋଡ଼ାଇ ଦେଇକି ସିଝିବା ପାଇଁ। ସେଇ ସମୟ ଭିତରେ ଜୋର ବର୍ଷା ହେଇସାରିଲାଣି। ଦେଖନ୍ତୁ ଦାଣ୍ଡକୁ। ମୁଁ ଘର ଭିତରେ କାମ କରୁଛି, ଦାଣ୍ଡରେ ଏତେ ବର୍ଷା ପୁରା। ମୋ ରୋଷେଇ ଆରମ୍ଭ ହେଇନି, କିନ୍ତୁ ବର୍ଷା ଢାଳିଲାଣି। ଆଳୁ ସିଝିଗଲା ପରେ ମୁଁ ଥାଳିକୁ ଢାଳି ଦେଇକି ତାକୁ କଡ଼େଇ ବସେଇକି ସେଥିରେ ତେଲ ପକାଇଦେଲି ସୋୟାବିନ୍ ଭାଜିବା ପାଇଁ। ପୁରା ଧୀରେ ସୋୟାବିନ୍ ଭାଜିଦେଲି। ଭାଜି ହୋଇଗଲା ପରେ କଡ଼େଇ ବସେଇକି ସେଥିରେ ତେଲ ପକାଇ, ତେଲ ଗରମ ହେଲା ପରେ ଦୁଇଟି ପିଆଜ କାଟିକି ପକାଇଦେଲି। ପିଆଜ ହୋଇଗଲା ପରେ ସେଥିରେ ମସଲା ପକାଇକି ଭଲସେ କଷି ନେଲି। ମସଲା ଭଲସେ କଷି ହେଇଗଲା ପରେ ସେଥିରେ ସୋୟାବିନ୍ ଆଉ ଆଳୁ ସିଝେଇକି ରଖିଥିବା ତାକୁ ପକାଇଦେଲି। ସୋୟାବିନ୍ ଆଳୁକୁ ଭଲସେ ପୁରା କଷିଦେଲି। 3ରୁ 4 ମିନିଟ୍ ପୁରା ଭଲସେ କଷିଦେଲେ ଆଉ ତା'ର ମସଲାଟା ମାନେ ସେଣ୍ଟ ବଢ଼ିଆ ପଳେଇ ଆସିବ। ଦେଖନ୍ତୁ, ସୋୟାବିନ୍ ଆଳୁ ତରକାରୀ ମାନେ ମୋ ସାନ ପୁଅର ବହୁତ ପୁରା ଖୁସି। ଆଜି ଭାରି ଭଲ ପାଏ ସୋୟାବିନ୍ ତରକାରୀ। ସୋୟାବିନ୍ ଆଳୁ ତରକାରୀ ମାନେ ଆଜି ସେ ଆଉ କିଛି ଖୋଜିବନି। ମୁଁ ଆଳୁ ସିଝେଇଲା ବେଳେ ଯେଉଁ ଆଳୁରୁ ପାଣିଟାକୁ ନିଗାଡ଼ିକି ରଖିଥିଲି, ଗରମ ପାଣିଟା, ସେଇଟାକୁ ମୁଁ ପୁଣି କଷି ସାରିଲା ପରେ ସେଥିରେ ଦେଇଦେଲି। ଦେଇ ଦେଇକି ଚଲେଇ ଚଲେଇ ଦେଇକି 3ରୁ 4 ମିନିଟ୍ ଫୁଟିବା ପାଇଁ ଢାଙ୍କିକି ଛାଡ଼ିଦେଲି। 3-4 ମିନିଟ୍ ପରେ ଦେଖନ୍ତୁ, ଫୁଟିକି ତରକାରୀ କେତେ ସୁନ୍ଦର ଭାବରେ ହେଇଯାଇଛି। ଖାଲି ବାକି ରହିଲା ପିଲା ଆସିକି ଖାଇବା।